ଦଶମ ସ୍କନ୍ଦ ଗୋପଲୀଳା ଷୋଡ଼ଶ ଅଧ୍ୟାୟ ଶ୍ରୀ ଶୁକବାଚ। ଏବେ ଶୁଣ ନରନାଥ ହରିର ବାଳକ ଚରିତ। ସପ୍ତବରଷେ ନର ହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିଆର ଗାଈ ଦେ ରଖିଲେ ଚକ୍ରଧର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଚଳନ୍ତି ନାନା ରଙ୍ଗେ। ଦିନେ ଯେ କୃଷ୍ଣ ବେଣୁ ନାଦେ ବାଳକେ ମିଳିଲେ ଆନନ୍ଦେ। କୃଷ୍ଣକୁ ବେଢ଼ି ଗୋପବାଳେ ବେଣୁ ବଜାନ୍ତି କୌତୂହଳେ। ଆଗେ ଅଡ଼ାଇ ବତ୍ସା ଗାଈ ପଛେ ଚାଲନ୍ତି ଭାବଗ୍ରାହୀ। କୋମଳ ଘାସେ ନାନା ଫୁଲ କୋକିଳ ଶବଦ ମୂଲ୍ୟ। ଏ ମୟୂର ନାଦ ଭୃଙ୍ଗ ତୁଲେ ଗନ୍ଧ କୁସୁମ ଜଳସ୍ଥଳେ। ସ୍ୱଭାବେ ମନ୍ଦ ଗନ୍ଧ ଶୀତ କୋମଳ ବହି ମରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ଅବନୀ। ଦେଖିଣ ଆନନ୍ଦ ଶ୍ରୀରଙ୍ଗ ଖେଳନ୍ତି ବାଳକଙ୍କ ସଙ୍ଗ। ଫଳ କୁସୁମ ତରୁ ତୃଣ ଲାଗନ୍ତେ ରାମର ଚରଣ। ଏ ଦେଖି ଆସିଲେ ଚକ୍ରଧର ରାମକୁ କହନ୍ତି ମଧୁର। ଭୋ ସ୍ୱାମୀ ଦେଖ ତରୁଗଣ ନମନ୍ତି ତୁମ୍ଭର ଚରଣ। ଏ ଦେବେ ନ ପାନ୍ତି ଯାହା ଖୋଜି ଏ ତୋତେ ସ୍ୱରୂପେଣ ବଜି। ତରିବେ ଭବ ସିନ୍ଧୁ ତାପୁ ବୃକ୍ଷ ହୋଇଲେ କେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀଗଣ ନାଦେ ଖଟନ୍ତି ତୋ ଚରଣ। ଦେବେ ଗୁପତେ ବନଚାରୀ ତୋତେ ଖଟନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପେ ମୁନିଗଣ ମନ ନିରୋପି ତୋ ଚରଣ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଶୁକର ଜୁତ ଜୁତ। ଗୋପୀଙ୍କ ପ୍ରାୟ ଛନ୍ତି ଚାହିଁ ଦେଖନ୍ତି ନୟନ ପୁରାଇ। ଦେଖି ଗଭୀର ଶୁକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁ ଜନକ ପ୍ରାୟ ହୋଇ ଭଜନ୍ତି ତୋ ମୁଖକୁ ଚାହିଁ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲଭିବେ ମୁଖ୍ୟ ଯୋଗ। ହେମନ୍ତେ ରାମକୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁବାଇ ଆନକେ କେ ପାରିବ କହି। ଗୋପାଳ ପୁତ୍ର ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପ କୁମାରକୁ ପ୍ରଶଂସି ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରକୁ ଦେଖି। ଏ ଶୁକ କୋକିଳ ନାଦ ଶୁଣି ମୁରଲୀ ନାଦେ ତାହା ବଣି। ପଶୁଙ୍କୁ ଡାକନ୍ତି ଶୋଷରେ ଗଭୀର ମେଘ ନାଦ ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ଆଶ୍ୱାସୀ ଜୀବକୁ ନିରେଖି। ଏ ବେଳ ହୋଇଲା ବଳିଆର ପଡ଼ିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସରି ବୃକ୍ଷେ ଉଠିଲେ ନର ହରି। କୋମଳ ପତ୍ର ବୃକ୍ଷୁ ଆଣି ଶଯ୍ୟା ସଜାଇ ଚକ୍ର ପାଣି। ତହିଁ ଶୁଆଇ ହଳଧର ପାଦ ଚାପନ୍ତେ ଧୀର ଧୀର। ଗୋପାଳ ପୁତ୍ରେ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ। ଉଠିଲେ ରାମ ପରଶଂସୀ କୃଷ୍ଣକୁ କହନ୍ତି ଆଶ୍ୱାସୀ। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୋଏ ପଲ୍ଲବ ଆଣିଲେ ଥୋକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରୀ। ଏ ଜାନୁରେ ଦେଇ ସୀମସ୍ଥାନ କେ ବସି ଚାପନ୍ତି ଚରଣ। ପତ୍ର ବିଛଣା କରି ବିଞ୍ଚି କେ ପାଣି କୃଷ୍ଣ ଦେ ସିଞ୍ଚି। ଏ ଶୋଷରେ କଲେ ଗୀତ ରସ ଯେଣେ ହୋଇବ ମନ ତୋଷ। ସୁଦାମ ନାମେ ଗୋପସୁତ କୃଷ୍ଣର ମିତ୍ର ଯେ ଯୁକତ। ସୁବଳ ତୋକ କୃଷ୍ଣ ଆଦି ହେମନ୍ତ ନାମ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଓ ରାମ ଶୁଣ ସାବଧାନ ଆଗେ ଯେ ଦିଶେ ତାଳ ବନ। ଏ ସୁପୋକ ଫଳ ରସମୟ ଦେଖି ଲୋଭିତ ଦେବରାୟ। ପାଚିଣ ପଡ଼ି ଅଛି ତଳେ ପୁରୁଷ ପ୍ରମାଣେ ବହଳେ। ଏ ବୃକ୍ଷ ଅଛନ୍ତି ଅପ୍ରମିତ ଗନ୍ଧ ଲୋଭିତ ଆମ୍ଭ ଚିତ। ପୂର୍ବେ ଏ ଫଳ ଲୋକେ ଖାନ୍ତି ଏବେ ତ ନ ଖାଇ ପାରନ୍ତି। ଏ ଧେନୁକା ନାମେ ମହାସୁର ସେ ତାଳ ବନେ ତାର ଘର। ଏ ବନ୍ଧୁ ବାନ୍ଧବ ଅପ୍ରମିତ ସେ ବନେ ବସଇ ନିଶ୍ଚିନ୍ତ। ତାହାର ତ୍ରାସେ ଲୋକ ଡରି ତିନି ଯୋଜନ ପଡ଼େ ଉରି। ଦେବେ ଡରନ୍ତି ତାର ନାଏ ପ୍ରଚଣ୍ଡ ପବନ ନ ବଏ। ସୁନାତ ହୋଇଲେ ସଦଏ ସେ ଫଳ ପାଇବୁ ଥୋକାଏ। ଗୋପପୁରକୁ ନେବୁ ବହି ଶୁଣି ଅସନ୍ତି ବେନି ଭାଇ। ବୋଲନ୍ତି କଢ଼ା ଓହୋ ବାଟ ଆଗେ ଚାଲନ୍ତି ନନ୍ଦ ଚାଟ। ତା ଦେଖି ରୋହିଣୀ କୁମର ଧାଇଁଲେ ପବନ ମୁଖର। ବେଗେ ପଶିଲେ ତାଳ ବନେ ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ। ଫଳ ତୋଳନ୍ତି ବୃକ୍ଷ ଚାଳି ଘୋର ଶବଦେ ମହାବଳୀ। ବୃକ୍ଷରେ ବୃକ୍ଷ ଦେହ ଲାଗି ସକଳେ ପଡୁଛନ୍ତି ଭାଙ୍ଗି। ଫଳ ପଡ଼ିଲେ ସବୁ ଝଡ଼ି ପବନ ମେଘ ଘଡ଼ଘଡ଼ି। ଶୁଣି ଧେନୁକା ପୋର ଜଳି ବେଗେ ଧାଇଁଲା ମହାବଳୀ। ଏ ଭାଜିବା ଦେଖି ତାଳ ବନ ଅସୁର କଲା ଘୋର ଶୋନ। ସବୁ ଦେହ ବନି କମ୍ପିଲା ରାମର ନିକଟେ ମିଳିଲା। ବେନି ଚରଣ ନେଇ ବେଗେ ପିଟିଲା ହଳଧର ଅଙ୍ଗେ। କ୍ଷଣକେ ପୁଛ ଗୁଞ୍ଚା ଦେଇ ପୁଣି ମାଇଲା ପାଦ ନେଇ। ସ୍ୱଭାବେ ଗଭୀର ଶବଦ କରି ମାଇଲା ବେନି ପାଦ।
ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ କରେ ଧରନ୍ତେ ହଳଧର ଜୀବନ ଛାଡ଼ିଲା ଅସୁର ତାଳ ସଙ୍ଗତେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମିଖଣ୍ଡ ତାର କୁଟୁମ୍ବ ବନ୍ଧୁ ଯେତେ ସ୍ୱଭାବେ ବଳ ପ୍ରମିତେ ଧାଇଁଲେ ଅତି ଖରତରେ ମିଳିଲେ ରାମର ଛାମୁରେ ଯୁଝିଲେ ଘୋର ନାଦ କରି ମାରନ୍ତି ପାଦ ଚାରି ଚାରି ଦେଖି ଧାଇଁଲେ ହଳଧର ମଙ୍ଗଳ ଧ୍ୱନି ପୁରନ୍ଦର ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି ଏକୁଆରେକ ପ୍ରହାରିଲେ ଅନେକ ଅସୁର ମାଇଲେ ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲେ ଭୂମି ଭାଗେ ମେଘ ଆକାଶ ବେଗେ ବ୍ୟାପି ଅସୁର ଦେହେ ବନ ଚାପି ଦେଖି ସାନନ୍ଦ ଦେବତାଏ ଘରକୁ ଆଣିଲେ ଥୋକାଏ ସେଦିନୁ ଗୋପ ନର ନାରୀ ନିର୍ଭୟେ ତାଳ ଭୋଗ କରି ଦେବନେ ଚରାଇଲେ ଗାଈ ନିଶ୍ଚିନ୍ତେ ବେଣୁ ସିଂହାବାଇ ଦିନ ଅନ୍ତରେ ଗୋପେ ଆସି ଗୋପୀଙ୍ଗିଏ କୃଷ୍ଣକୁ ପ୍ରଶଂସି ଗୋପ ବାଳକ ମଧ୍ୟ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ ଏ ଗୋରଜ ଭୂଷଣ ଶରୀର ଗୁଞ୍ଜ ମୟୂର ପୁଚ୍ଛ ଶିର ହୃଦେ ଲମ୍ବଇ ବନମାଳ କନ୍ଦେ ସୁରଙ୍ଗ ତାଳ ଫଳ ଗୋପୀଏ ରାମକୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି କୃଷ୍ଣ ଚାହିଁଲେ ରସବରେ ମିଳିଲେ ଯଶୋଦା ଛାମୁରେ ଆନନ୍ଦେ ଯଶୋଦା ରୋହିଣୀ କୋଳେ ଧଇଲେ ପୁତ୍ର ଆଣି ପୁତ୍ରଙ୍କୁ ମାର୍ଜନା କରାଇ ସରଲବଣୀ ଅର୍ଣ୍ଣ ଦେଇ ସେଜେ ଶୁଆଇ ପୁତ୍ର ବେନି ଶୋଷରେ କଲେ ଗୀତ ଧ୍ୱନି ହେମନ୍ତ ବଞ୍ଚିଲେ ରଜନୀ ପରୀକ୍ଷେ କହେ ସୁଖମନି ରଜନୀ ଓଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ ଗୋପ କୁମର ସଙ୍ଗେ ଘେନି ଶୋଷରେ କଲେ ବେଣୁ ଧ୍ୱନି ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର ଗୋରୁ ଚରାନ୍ତି ବନେ ପଶି ରବି କିରଣ ପରକାଶୀ ଏ ତୃଷାରେ ନ ପାରନ୍ତି ଚଳି କାଳନ୍ଦୀ ହ୍ରଦେ ଯାଇ ମିଳି ସମସ୍ତେ କଲେ ଜଳପାନ ତକ୍ଷଣେ ଛାଡ଼ିଲେ ଜୀବନ ଗୋରୁ ଗୋପାଳ ପୁଏ ମରି ଦେଖି ଚକିତ ନରହରି ହ୍ରଦକୁ ଗୋବିନ୍ଦ ନାହିଁ ବିଚାର କଲେ ଭାବଗ୍ରାହୀ ପକ୍ଷୀରାଜର ଦର୍ପଡ଼ରେ କାଳିଅ ଅଛି କାଳନ୍ଦୀରେ ତାହାର ବିଷେ ଜଳନାଶ ଜନ୍ତୁଏ ନ କରନ୍ତି ଗ୍ରାସ ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେବା ବଲେ ଭାରା ବିନାଶେ ମୋର ଜାତ ଗୋପାଳ ପୁଏ ପ୍ରାଣବତ ଏ ନିର୍ବିଷ କରିବି ଯେ ଆଜ ଏଣେ ମୋର ବଡ଼ କାର୍ଯ୍ୟ ତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇଁ ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ଶ୍ରୀ ରଙ୍ଗେ ଗୋରୁ ଗୋପାଳ ସଙ୍ଗ କରି ଗୋପେ ମିଳିଲେ ନରହରି ସେ ହରି ଚରଣ କମଳେ ଚିତ୍ତ ମୋର ହୁ ଭୃଙ୍ଗ ମିଳେ ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସହିତାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ଧେନୁକାସୁର ବଧ ତାଳବନ ଭଞ୍ଜନେ ନାମ ଷୋଡ଼ଶୋऽଧ୍ୟାୟ। बोल आनंदे कवार हरि हरि बोल।